ଏମିତି କିଛି ଘଟଣା ଅଛି କି ରୋଗୀଙ୍କୁ ବୋହିକି ଆଣୁଥିବେ ରାସ୍ତାରେ ଜୀବନ ଚାଲିଯିବ କି ରୋଗୀକୁ ବୋହିକି ନେବା ଏମିତି କିଛି ସବୁ କରିଛନ୍ତି ଆପଣମାନେ କରିଛନ୍ତି କ'ଣ କ'ଣ କରିଛନ୍ତି କହିଲେ ମାନେ ଏଠୁ ଭୁଲ ନେଲା ଯାକେ ଯଦି ବାଟେ ଯଦି ଅସୁବିଧା ହେଲା ହେଲେ ବାଟରୁ ବି ଅଧା ନେଇଯାଉଛନ୍ତି ନହେଲେ ଫେରେଇ ଆଣୁଛନ୍ତି ଆଉ ଫେରେଇ ଆଣୁଛନ୍ତି କ'ଣ ପାଇଁ ଫେରେଇ ଆଣୁଛନ୍ତି ବୋଲେ ମରି ହେଇଗଲେ ମାନେ ସେ ସାନକୁ ଆଉ ଆଉଥରେ ସେ ମେଡ଼ିକାଲକୁ ନେଇପାରିବେ ଏଠୁ ଏଠିକି ଆଣିବେ ଏମିତିଆ ଘଟଣା ବି ଘଟିଛି ଘଟିଛି ମାନେ ରୋଗୀ ନେଇକି ଯାଉଥିବେ ଜୀବନ ଚାଲିଯାଇଛି ମୂଷା ଏମାନେ ତ ଏବେ ଏବେର ପିଲା ଆପଣ ମାନେ ବି ଏଇ ରାସ୍ତାରେ କେତେ ବର୍ଷ ହେଲା ଏମିତି ଚାଲୁଛନ୍ତି ଏନ୍ତା ରାସ୍ତାରେ କେତେ ବର୍ଷ ହେଲା ଚାଲୁଛ ଏଟା ଆପଣଙ୍କୁ କହିବି ଛୁଆଟି କାରୁ ଆମର ବାପ ଅଜା ତେପନ କାଟରୁ ଆମର ବୁଢ଼ା ବୁଢ଼ା ଅମରୁ ମାନେ ଯେମିତି ଆମେ ଆମେ ଜନ୍ମରୁ ମାନେ ସେ ଆମର ଯିବା ଆସିବା ସଦାବେଳେ ଆଗଲେ ତ ଗାଡ଼ି ନେଇକି ହାଡ଼ି ନେଇ କିଛି ନାହିଁ ସାଇକେଲ ନେଇ ମଟର ନେଇ କିଛି ନାହିଁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।